ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆଜି ଭିଡ଼ିଓଟି ବହୁତ ହି ସ୍ପେଶାଲ୍ ହେବାର ଅଛି, କାହିଁକିନା ଭିଡ଼ିଓ ମାଧ୍ୟମରେ ବହୁତ କିଛି ସୁନ୍ଦର ସୁନ୍ଦର ଟିପ୍ସ ଅଛି, ଯାହାକୁ ଆପ୍ଲାଏ କରିବା ଫଳରେ ଆପଣମାନଙ୍କ କିଚେନରେ ପଇସା ଆଉ ସମୟ ଦୁଇଟା ଯାକ ଆପଣମାନେ ସେଭ୍ କରିପାରିବେ। ଛୋଟ ଛୋଟ ଟିପ୍ସ, କିନ୍ତୁ ଆପଣମାନଙ୍କର ନିହାତି ବଡ଼ ବଡ଼ ସମସ୍ୟାର ସମାଧାନ କରିପାରିବେ, ପୁଣି ବିନା ଖର୍ଚ୍ଚରେ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି। ସେମିତି କିଛି ନୂଆ ନୂଆ ଟିପ୍ସକୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଏଇ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଆପଣମାନେ ଜାଣିପାରିବେ ନାହିଁ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସବୁଦିନ ପରି ସେଇ ଗୋଟିଏ ରିକ୍ୱେଷ୍ଟ। ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ନିହାତି ମୋ ପାଇଁ ଆଶୀର୍ବାଦ ଭଳି କାମ କରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଆଜିର ଆମର ଏଇ ପ୍ରଥମ ଟିପ୍ସଟି କ'ଣ ଅଛି। ସାଙ୍ଗମାନେ, ଆଜିକାଲି ଆମେ ସମସ୍ତେ କୌଣସି ପୂଜା ହେଉ କିମ୍ବା ଘରେ ପାର୍ଟି ଫଙ୍କସନ୍ ହେଉ, ଏଇଭଳି ହେଭି ଇୟରିଂ ଶାଢ଼ୀ ସହିତ ବା ଡ୍ରେସ୍ ସହିତ ପିନ୍ଧିବାକୁ ବହୁତ ହି ପସନ୍ଦ କରିଥାଉ। କିନ୍ତୁ ଆମ ସମସ୍ତଙ୍କ ସହିତ ଏଇ ଅସୁବିଧାଟା ନିହାତି ଘଟିଥାଏ ଯେ ଆମେ ଯେତେବେଳେ ଏଇ ଇୟରିଂଟାକୁ ବହୁତ ସମୟ ପିନ୍ଧିଥାଉ, ସେତେବେଳେ ଆମ କାନରେ କିଛି ଗୋଟେ ଆଲର୍ଜି ଟାଇପ୍ର ହେଇକିରି ଏମିତି ଫଳିଯାଏ, ନଚେତ୍ କାନଟି ଆମର କୁଣ୍ଡେଇ ହେଇଥାଏ। ତ ଏଇଟା ସମସ୍ତଙ୍କ ସହିତ ନିହାତି ହେଉଥିବ। ଯଦି ଆପଣମାନଙ୍କ ସହିତ ଏଇଭଳି ଅସୁବିଧା ହେଉଛି, ତ ତା ପାଇଁ ଗୋଟେ ସୁନ୍ଦର ସଲ୍ୟୁସନ୍ ଅଛି। ଆସନ୍ତୁ ଜାଣିବା ଏଇ ଟିପ୍ସ ମାଧ୍ୟମରେ। ଯେତେବେଳେ ବି ଆମେ ଏଇ ଇୟରିଂଟିକୁ ପିନ୍ଧିବା, ତା ପୂର୍ବରୁ ନିହାତି 10 ମିନିଟ୍ କିମ୍ବା 5 ମିନିଟ୍ ପୂର୍ବରୁ ଆମେମାନେ ଘରେ ବ୍ୟବହାର କରୁଥିବା ଯେକୌଣସି ସାବୁନରେ ଆକୁ ଏମିତି ଫୁଟେଇକିରି ବା ଏମିତି ହୋଲ୍ କରିକିରି ଛାଡ଼ି। ଦେଖନ୍ତୁ, ମୁଁ ଏଠି ଗୋଟେ ସାବୁନ ନେଇଛି। ଆଉ ଆମର ଯେଉଁ ପୋଜିସନ୍ଟା ଇୟରିଂର ଆମେ କାନ ଭିତରେ ଦେଉଛେ ବା ହୋଲ୍ କରୁଛେ, ତ ସେଇ ପୋଜିସନ୍ଟା ଆମେ ଏମିତି ସାବୁନ ଭିତରେ ଏମିତି ଫୁଟେଇକିରି ରଖିଦେବା। ଦେଖିବେ, 1-2 ମିନିଟ୍ ଏମିତି ରଖିବା ପରେ ଆପଣମାନେ ଯେତେବେଳେ ବି ଲଗେଇବେ, ଦେଖିବେ ସେ ଦିନମାନ ଆପଣମାନଙ୍କର ବିଲକୁଲ ବି ଆଉ କାନ କୁଣ୍ଡେଇ ହେବନି ବା କୌଣସି ଆଲର୍ଜି ଟାଇପ୍ର ଯେମିତି ଲାଲ ହେଇକିରି ଫଳିଯାଏ ବିରି ବିରି, ବିଲକୁଲ ବି ସେମିତି ହେବନି। ଆପଣମାନେ ନିଶ୍ଚିନ୍ତ ଥରେ ଏ ଟିପ୍ସକୁ ଟ୍ରାଏ କରନ୍ତୁ। ତାପରେ ଆପଣମାନେ ନିଜେ ଜାଣିପାରିବେ ଏ ଟିପ୍ସଟି ଆପଣମାନଙ୍କ ପାଇଁ କେତେ ହେଲ୍ପଫୁଲ୍ ରହିବ। କେବଳ ଯେ ଖାଲି ଏମିତି ହେଭି ଇୟରିଂ ତା ନୁହେଁ, ଆପଣମାନେ ଯଦି ଛୋଟରୁ ଛୋଟ ବି ଇମିଟେସନ୍ର କୌଣସି ଇୟରିଂ ପିନ୍ଧୁଛନ୍ତି ଆଉ ଆପଣମାନଙ୍କ କାନରେ ଏଇଭଳି ଅସୁବିଧା ଦେଖାଦେଉଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଏ ଟିପ୍ସକୁ ଆପ୍ଲାଏ କରନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେ ଯେତେବେଳେ କୌଣସି ଜାଗାକୁ ବୁଲିବାକୁ ଯାଇଥାଉ 1-2 ଦିନ ପାଇଁ, ସେତେବେଳେ ଆମର ନିତ୍ୟ ବ୍ୟବହାର ଜିନିଷ ଯାହା ବି ଥାଏ, ଆମେ ସବୁ ଜିନିଷକୁ ଏଇଭଳି ପ୍ୟାକିଂ କରି ନେଇକରି ଯାଇଥାଉ। ଆଉ ଖାସ୍ କରି ଆମର ଏଇଭଳି ଟୁଥବ୍ରସ୍କୁ ଯେତେବେଳେ ଆମେ ନେଇକରି ଯାଇଥାଉ, ଦେଖିଥିବେ ଆମେମାନେ ସବୁ ବ୍ରସ୍କୁ ଏମିତି ଏକାଠି ଗୋଟିଏ ଜାଗାରେ ବା ଗୋଟିଏ ଜରି ଭିତରେ ଭରିକିରି ଏମିତି ନେଇଥାଉ। ତ ଏହା ଫଳରେ କ'ଣ ହୁଏ ନା, ସବୁ ବ୍ରସ୍ ଗୁଡ଼ିକ ଏମିତି ମିଶିଯିବା ଫଳରେ ସେ ବ୍ରସ୍ରେ ଯାହା ବି କିଛି ଜୀବାଣୁ ରହିଥିବ, ତ ଅନ୍ୟ ବ୍ରସ୍କୁ ଯିବାର ମଧ୍ୟ ସମ୍ଭାବନା ରହିଥାଏ। ଆଉ ସେ ବ୍ରସ୍କୁ ଆମେ ୟୁଜ୍ କରିବା ବିଲକୁଲ ବି ଅନହେଲ୍ଦି ହେଇଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି। ବିନା ଖର୍ଚ୍ଚରେ ଆମେମାନେ ଘରେ ଥିବା ଜିନିଷର ରିୟୁଜ୍ କରିକିରି ଏଇ ବ୍ରସ୍ର ଗୋଟେ ସୁନ୍ଦର ପ୍ୟାକେଟ୍ ବନେଇ ପାରିବା। ଆଉ ବିଲକୁଲ ବି କୌଣସି ବ୍ରସ୍ ସହିତ ଆଉ ବ୍ରସ୍ ଆମର ଏମିତି ଲାଗିକିରି ରହିବନି। ସବୁ ବ୍ରସ୍ ଗୁଡ଼ିକ ଆମର ଏମିତି ସେପାରେଟ୍ ହେଇକି ରହିବ। ତ କେମିତି, ଆସନ୍ତୁ ଜାଣିବା। ଆମ ସମସ୍ତଙ୍କ ଘରେ ତ ଏମିତି କିଛି ଅଦରକାରୀ ପଲିଥିନ୍ ରହୁଛି। ପଲିଥିନ୍କୁ ଭଲସେ କ୍ଲିନ୍ କରିନେବା ଆଉ ତାକୁ ଏଇଭଳି ଭାବେ ଆମେ କାଟିଦେବା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ଗୋଟିଏ ପଲିଥିନ୍କୁ କାଟିକିରି ଏଠି ସେୟାର କରିଛି। ତ ଆପଣମାନେ ଚାହିଁଲେ ଆକୁ ବହୁତ ଇଜିରେ ଗୋଟେ ପ୍ୟାକେଟ୍ ବନେଇ ପାରିବେ। ଆଉ ସବୁ ବ୍ରସ୍କୁ କ୍ୟାରି କରିକି ନେବା ପାଇଁ ବହୁତ ଇଜି ହେବ ଆପଣମାନଙ୍କ ସହିତ। ଦେଖନ୍ତୁ, ଏମିତି ଗୋଟେ ଗୋଟେ ରାଉଣ୍ଡରେ ଆମେ ଗୋଟେ ଗୋଟେ ବ୍ରସ୍କୁ ରଖି ଏମିତି ଫୋଲ୍ଡ କରିଦେବା। ଆଉ ଆର ଉପର ଭାଗରେ ଆଉ ତଳ ଭାଗରେ ଆମେ ଏମିତି ରବରକୁ ଦେଇକିରି ବାନ୍ଧି ନେବା ଭଲସେ। ଏମିତି ରଖିବା ଦ୍ୱାରା ଦେଖନ୍ତୁ, ଆମର କୌଣସି ବ୍ରସ୍ ସହିତ ଟୁଥବ୍ରସ୍ ବିଲକୁଲ ବି ଲାଗିବ ନାହିଁ ଆଉ ସବୁ ଅଲଗା ଅଲଗା ହେଇକିରି ରହିବ। ଆଉ ଆମର ଅଧିକ ଜାଗା ବି ଦରକାର ହେବନି। ଆମେମାନେ ୟାକୁ ଛୋଟ ପର୍ସ ଭିତରେ ମଧ୍ୟ ଏମିତି କ୍ୟାରି କରିକି ନେଇପାରିବା। ତ ଏଇ ଛୋଟ ଟିପ୍ସଟି ଆପଣମାନେ ନେକ୍ସଟ ଟାଇମ୍ ଯେବେ ବି କୁଆଡ଼େ ଯାଉଛନ୍ତି, ନିହାତି ଆପ୍ଲାଏ କରନ୍ତୁ। ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ ଆଉ ବହୁତ ହେଲ୍ଦି ମଧ୍ୟ ରହିବ। କାରଣ ଆମେ ଏଇ ଛୋଟ ଛୋଟ ଜିନିଷ ସମସ୍ତେ ଜାଣିଥାଉ, କିନ୍ତୁ ଯେବେ ବି ଆମେ କିଛି ପ୍ୟାକିଂ କରିଥାଉ ଟୁର୍ରେ ଯିବା ପାଇଁ, ଏଇ ବ୍ରସ୍କୁ ଆମେ ମାନେ ଏମିତି ଡାଇରେକ୍ଟ ବ୍ୟାଗ୍ ଭିତରେ ଭରି ଦେଇଥାଉ, ଯାହାଫଳରେ କି ବ୍ୟାଗ୍ରେ ଯଦି କିଛି ଜୀବାଣୁ ଅଛନ୍ତି, ଆମ ବ୍ରସ୍ରେ ବି ଲାଗିବା ଦ୍ୱାରା ଆମ ଟୁଥବ୍ରସ୍ଟି। ଆମ ପାଇଁ ବହୁତ ଅନହେଲ୍ଦି ହେଇଥାଏ ତାକୁ ୟୁଜ୍ କରିବା। ତ ଏଇ ଛୋଟ ଛୋଟ ଜିନିଷ ପ୍ରତି ଆମେ ଯଦି ସତର୍କ ହେବା, ଆମେ ନିହାତି ଆମ ପରିବାରକୁ ହେଲ୍ଦି ରଖିପାରିବା। ତ ଆଶା କରୁଛି, ବିନା ଖର୍ଚ୍ଚରେ ଯଦି ଆପଣମାନେ ଏଇ ଟିପ୍ସଟିକୁ ଆପ୍ଲାଏ କରୁଛନ୍ତି, ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିନେବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ। ତ ସାଙ୍ଗମାନେ, ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ଗୋଟିଏ ରସୁଣକୁ ଆମେ ଏମିତି ସବୁ ପାଖୁଡ଼ା ଗୁଡ଼ିକ ବାହାର କରିଦେବା। ଦୁଇ ତିନି ପାଖୁଡ଼ା ଏମିତି ବାହାର କରି ତାକୁ ଭଲସେ ଛଡ଼େଇ ନେବା। ଆପଣମାନେ ଛୋଟ ଛୋଟ ରସୁଣକୁ ୟୁଜ୍ କଲେ ବହୁତ ଭଲ ହେବ। ଆଉ ଏଇଟା ଆମେ କେଉଁଠି ୟୁଜ୍ କରିବା, ଏଇଟା ଆମେ ଆଗକୁ ଜାଣିବା। ଦେଖନ୍ତୁ, ମୁଁ ଏଠି ସବୁ ରସୁଣର ଚୋପା ଛଡ଼େଇ ନେଇଛି ଆଉ ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ୟାକୁ ଗୁନ୍ଥି ଦେବା ଏମିତି। ତ ଏଇ ଛୋଟ ସେଫ୍ଟି ପିନ୍ ମୁଁ ନେଇଛି। ଆପଣମାନଙ୍କ ପାଖରେ ଯଦି ବଡ଼ ସେଫ୍ଟି ପିନ୍ ଅଛି ମଧ୍ୟ ଆପଣମାନେ ତାର ୟୁଜ୍ କରିପାରିବେ। ଆଉ ଆ ଭିତରେ ଏମିତି ତିନି ପାଖୁଡ଼ା ରସୁଣକୁ ମୁଁ ଏଠି ଛଡ଼େଇ ନେଇଛି ଆଉ ତାକୁ ଏମିତି ଗୋଟିଏ ସେଫ୍ଟି ପିନ୍ ସାହାଯ୍ୟରେ ଆମ କିଚେନରେ ଏମିତି ଟଙ୍ଗେଇ ଦେବା। ତ ଏମିତି ଟାଙ୍ଗିବା ଫଳରେ କିଚେନକୁ ଯାହା ବି ଅସରପା, ଝିଟିପିଟି ବା ପୋକ ଆସୁଛନ୍ତି, ତ ଯେହେତୁ ରସୁଣର ସ୍ମେଲଟା ବହୁତ ହି ଷ୍ଟ୍ରଙ୍ଗ ହେଇଥାଏ, ତ ଆ ସ୍ମେଲ ଫଳରେ ବିଲକୁଲ ବି ଆସିବେ ନାହିଁ। ଏଇ ରସୁଣର ସ୍ମେଲଟା କମ୍ ସେ କମ୍ 2 ଦିନ ପର୍ଯ୍ୟନ୍ତ ନିହାତି ଆପଣମାନଙ୍କ କିଚେନରେ କାମ କରିବ। ଆପଣମାନେ ଚାହିଁଲେ ତାପରେ ପୁଣି ଏଇଭଳି ପ୍ରୋସେସକୁ ଆପ୍ଲାଏ କରିକି ଆପଣମାନଙ୍କ କିଚେନରୁ ଝିଟିପିଟି ବା ଅସରପାକୁ ଦୂର କରିପାରିବେ। ତ ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଜାଣିନେବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ପିଲାମାନେ ହୁଅନ୍ତୁ ବା ବଡ଼ମାନେ ହୁଅନ୍ତୁ, ସମସ୍ତେ ନରମ ରୁଟି ବା ସଫ୍ଟ ରୁଟି ଖାଇବାକୁ ବହୁତ ହି ପସନ୍ଦ କରନ୍ତି। ସେଥିପାଇଁ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆମେମାନେ ଯେବେ ବି ରୁଟି ବନେଇଥାଉ, ଯଦି ରୁଟିଟି ଆମର ନ ଫୁଲେ କିମ୍ବା ଟିକେ ହାର୍ଡ଼ ହେଇଯାଏ, ପିଲାମାନେ ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତି ନାହିଁ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଯେବେ ବି ଆମେ ପିଲାମାନଙ୍କୁ ଟିଫିନ୍ ଦେଉଛେ କିମ୍ବା ଅଫିସ୍ ଯାଉଥିବା କୌଣସି ବ୍ୟକ୍ତିଙ୍କୁ ଆମେ ଲଞ୍ଚ ବକ୍ସରେ ଏମିତି ରୁଟି ଦେଉଛେ, ତ ଦେଖିଥିବେ 2-4 ଘଣ୍ଟା ଗଲା ପରେ ଆମର ରୁଟିଟି ବହୁତ ହାର୍ଡ଼ ହେଇଯାଏ ଆଉ ଯାହାକି ଖାଇବା ପାଇଁ ବିଲକୁଲ ବି ଭଲ ଲାଗେ ନାହିଁ। ତ ସେମିତି ପ୍ରୋବ୍ଲେମ୍ ଯଦି ଆପଣମାନଙ୍କ ସହିତ ହେଉଛି ଆଉ ଆପଣମାନେ ସଫ୍ଟ ରୁଟି ବନେଇବାକୁ ଚାହୁଁଥାନ୍ତି, ତ ତା ପାଇଁ ଗୋଟେ ସୁନ୍ଦର ଟିପ୍ସ। ଆପଣମାନେ ଯେବେ ବି ଏମିତି ଅଟାକୁ ଚକଟୁଛନ୍ତି ରୁଟି ବନେଇବା ପାଇଁ, ତ ତା ସହିତ କିଛି ଘିଅ ବା ନର୍ମାଲି ଆମର କୁକିଂ ଅଏଲ୍, କିମ୍ବା ଯଦି କୁକିଂ ଅଏଲ୍ ବି ଆପଣମାନଙ୍କୁ ପସନ୍ଦ ନୁହଁ ଦେବା ପାଇଁ, ଆପଣମାନେ ଚାହିଁଲେ ଏଇଠି 2-3 ଚାମଚର କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ଆଉ ତାପରେ ଦେଖିବେ ଅଟାଟି ଆପଣମାନଙ୍କର କେତେ ସଫ୍ଟ ହେଇଯାଇଛି ଆଉ ରୁଟି ମଧ୍ୟ ଫୁଲିଲା ଫୁଲିଲା ହେବ। ଆଉ ପିଲାମାନେ ହୁଅନ୍ତୁ ବା ବଡ଼ମାନେ ହୁଅନ୍ତୁ, ବହୁତ ଆରାମସେ ଖାଇବାକୁ ପସନ୍ଦ କରିବେ। 2-3 ଘଣ୍ଟା ଗଲା ପରେ ବି ମଧ୍ୟ ଆପଣମାନଙ୍କ ରୁଟି ବହୁତ ହି ସଫ୍ଟ ରହିବ। ତ ଆଶା କରୁଛି ଏ ଟିପ୍ସ ବି ମଧ୍ୟ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଜାଣିନେବା ଆମର ଲାଷ୍ଟ ଟିପ୍ସ, ଯାହାକି ସମ୍ପୂର୍ଣ୍ଣ ୟୁନିକ୍ ଅଛି। ନର୍ମାଲି ଆମମାନଙ୍କ ପାଖରେ ଯେତେବେଳେ ବି କିଛି ସମୟ ନଥାଏ ଆଉ ଆମେମାନେ ବିଜି ଥାଉ, ତ ଦେଖିଥିବେ ଯଦି ଘରେ କିଛି ଏମିତି କ୍ଷୀର ରହିଯାଇଛି, ଆମେମାନେ ତାକୁ ଗରମ କରିବାକୁ ବା ଫୁଟେଇବାକୁ ଭୁଲି ଯାଇଛେ, 2-4 ଘଣ୍ଟା ଗଲା ପରେ କ୍ଷୀରଟି ଆମର ଛିଣ୍ଡିଯାଏ ବା ବିଲକୁଲ ନଷ୍ଟ ହୋଇଯାଏ, ଯାହାକି ଖାଇବା ପାଇଁ ବିଲକୁଲ ବି ଉପଯୋଗୀ ହେଇନଥାଏ। ତ ସେମିତି ସିଚୁଏସନରେ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ଆପଣମାନେ ସକାଳର କ୍ଷୀରକୁ ସନ୍ଧ୍ୟାରେ ମଧ୍ୟ ଉଷୁମ କରିପାରିବେ ବା ଫୁଟେଇ ପାରିବେ। ବିଲକୁଲ ବି କ୍ଷୀର ଆପଣମାନଙ୍କର ଛିଣ୍ଡିବ ନାହିଁ। ଆହୁରି ମଧ୍ୟ ଆପଣମାନେ ଫ୍ରିଜରେ ୟାକୁ ନ ରଖି ମଧ୍ୟ ବାହାରେ ବହୁତ ସୁନ୍ଦର ଭାବରେ ରଖିପାରିବେ, ବିଲକୁଲ ବି ନଷ୍ଟ ହେବ ନାହିଁ। କେମିତି, ଆସନ୍ତୁ ଜାଣିବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ଯେବେ ବି କିଛି ଏମିତି କଞ୍ଚା କ୍ଷୀର ଆମେ ନେଇ ଆସୁଛେ, ୟାକୁ ଫୁଟେଇବାକୁ ବା ଉଷୁମ କରିବାକୁ ଭୁଲି ଯାଉଛେ, ତ ତା ପୂର୍ବରୁ ଆମେମାନେ ସେହି କ୍ଷୀରରେ ଗୋଟେ ଡ୍ରପ୍ ବା 2 ଡ୍ରପ୍ ଏମିତି ସୋରିଷ ତେଲକୁ ମିଶାଇକିରି ରଖିଦେବା। ତ ଆପଣମାନେ ଭାବୁଥିବେ, ଯଦି ସୋରିଷ ତେଲର ସ୍ମେଲଟା ବହୁତ ହାର୍ଡ଼ ହେଇଥାଏ କ୍ଷୀରରେ ଆସିବ, ବିଲକୁଲ ବି ନୁହେଁ। ଯେତେବେଳେ ଆମେ କ୍ଷୀରଟିକୁ ବଏଲ୍ କରିବା ବା ଫୁଟେଇବା, ତ ଏ ସ୍ମେଲ୍ ଆମର ବିଲକୁଲ ବି ରହିବ ନାହିଁ। 2-3 ଡ୍ରପ୍ ଏମିତି ମିଶାଇ ସାରିବା ପରେ ଭଲସେ ଗୋଳେଇକିରି ୟାକୁ ଆମେ ରଖିଦେବା। ଦେଖିବେ, ଆପଣମାନେ ଯଦି ସନ୍ଧ୍ୟାରେ ୟାକୁ ଗରମ କରୁଛନ୍ତି ବା ଫୁଟାଉଛନ୍ତି, ବିଲକୁଲ ବି କ୍ଷୀର ଆପଣମାନଙ୍କର ଛିଣ୍ଡିବନି ବା ନଷ୍ଟ ହେବନି। ତ ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ କିଚେନରେ ନିହାତି ହେଲ୍ପଫୁଲ୍ ରହିବ। ତ ଆଜିର ଏଇ ଛୋଟ ଛୋଟ ଟିପ୍ସକୁ ନେଇ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଭଲ କମେଣ୍ଟ ଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆହୁରି ମଧ୍ୟ ଆପଣମାନଙ୍କର ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।